ଆମେରିକା ମାଟିରେ ଛିଡ଼ା ହୋଇ ଆମେରିକାକୁ ଚମକାଇଲା ଭାରତ। ମୁହଁ ଉପରେ ସତ କହିଦେଲେ ବିଦେଶ ମନ୍ତ୍ରୀ। ଆଗେ ନିଜ କଥା ଠିକ୍ କରନ୍ତୁ, ପରେ ଆମକୁ କହିବେ। ଆଉ ଆଗ ଭଳି ସ୍ଥିତି ନାହିଁ ଯେ ଭାରତକୁ ଯିଏ ଯାହା କହିବ ସିଏ ସହିଯିବ। ବୈଦେଶିକ ସ୍ତରରେ ବିଭିନ୍ନ ଆଲୋଚନାରେ କେହି ଏବେ ଭାରତକୁ ଚାପଗ୍ରସ୍ତ କରି ରଖିପାରିବେ ନାହିଁ, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ଆମ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷ ସହ ବଢ଼ୁଥିବା ସମ୍ପର୍କକୁ ନେଇ ଭାରତ ଓ ଆମେରିକା ଭିତରେ ସାମାନ୍ୟ ତିକ୍ତତାର ଆଭାସ ମିଳୁଛି। ଭାରତକୁ ଚାପରେ ଚାପିବାକୁ ଚେଷ୍ଟା କରୁଛି ଆମେରିକା, କିନ୍ତୁ ଭାରତ ନଛୋଡ଼ ବନ୍ଧା। ଆମେରିକା ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ଯାଇଥିବା ଆମ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଯେଉଁ ପଦୀୟ କଥା ଆମେରିକାକୁ ନେଇ କହିଛନ୍ତି, ତାହା ଏହି ଗୋରା ଦେଶର ଅସଲ ଚେହେରାକୁ ପଦାରେ ପକାଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନ୍ କହିଥିଲେ ଯେ ତାଙ୍କ ଦେଶ ବିଶ୍ୱରେ ଦେଖାଦେଇଥିବା ମାନବିକ ଅଧିକାର ଉଲ୍ଲଙ୍ଘନ ସମ୍ପର୍କିତ ମାମଲାକୁ ନେଇ ବେଶ୍ ଚିନ୍ତିତ, ଏଥିପାଇଁ ସମସ୍ତ ଦେଶ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଥିଲେ। ଭାରତକୁ ଆକ୍ଷେପ କରି ଆମ ଆଇନ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଆଣ୍ଟନି, ଯାହାର ଉତ୍ତର ଦେଇ ଜୟଶଙ୍କର ଓଲଟା ବାଣ ଆମେରିକାକୁ ମାରିଥିଲେ। ଭାରତ ମଧ୍ୟ ଆମେରିକା ଭଳି କିଛି ଦେଶରେ ମାନବିକ ଅଧିକାର ଉଲ୍ଲଙ୍ଘନ ଘଟଣାମାନଙ୍କୁ ଦେଖିଛି। ନିକଟରେ ନ୍ୟୁୟର୍କରେ ଦୁଇ ଜଣ ଭାରତୀୟ ଶିଖ ବ୍ୟକ୍ତିଙ୍କ ଉପରେ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ, ଯାହାକି ଆମେରିକାରେ ମାନବୀୟ ଅଧିକାର ଉଲ୍ଲଙ୍ଘନର ଜ୍ୱଳନ୍ତ ଉଦାହରଣ ବୋଲି ଜୟଶଙ୍କର କହିଥିଲେ। ଏକଥା ଶୁଣିବା ପରେ ବେଶ୍ କିଛି ସମୟ ଆମେରିକୀୟ ଅଧିକାରୀ ଓ ମନ୍ତ୍ରୀ ସ୍ତବ୍ଧ ହୋଇଯାଇଥିଲେ, କାରଣ ସେମାନେ ଆଶା କରିନଥିଲେ ଭାରତ ପକ୍ଷରୁ ଏମିତି ଜବାବ ଆସିବ ବୋଲି। ବଦଳୁଛି ଦେଶ, ବଦଳୁଛି ସମୟ, ତେଣୁ ଭାରତ ମଧ୍ୟ ସମଦୂରତା ଆଭିମୁଖ୍ୟ ନେଇ ଆଗକୁ ବଢ଼ୁଛି। ଏଭଳି ସ୍ଥିତିରେ ଯଦି ବିଛା ମନ୍ତ୍ର ନ ଜାଣି କେହି ସାପ ଲାଙ୍ଗୁଡ଼ରେ ହାତ ମାରେ, ତାହେଲେ ଚୋଟ ଖାଇବା ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।